ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଆମେଜିଂ। ଇଏ ଆପଣ ଓନର ଆଉ ମ୍ୟାନେଜର, ବଢ଼ିଆ ହେଇଛି। କିନ୍ତୁ କ୍ଲାସ୍ ୱାନ୍ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ମୋତେ ସାମ୍ନାବାଲା କହିଲା ସେ ପାର୍ଲର ଅଛି, ମାନେ ଦେଖେ ଟିକେ। ଚାର୍ଜେସ୍ କେତେ ଆଇବ୍ରୋର ଏଇଠି? 40 ରୁପିଜ୍। ଏତେ ବଡ଼ ସୋରୁମ୍ ହେଇକି ହଉ, ମୁଁ ଏବେ ଏଇଠି ଆସିବି। ବଢ଼ିଆ ହେଇଛି। ଆଉ ସେସବୁ ଆୱାର୍ଡ଼ ଯେଉଁ ଅଛି ସେ ସାମ୍ନାରେ, ଆୱାର୍ଡ଼ କ'ଣ ପାଇଁ? ହଁ ହଁ